ନମସ୍କାର। ଆମେ ଯେଉଁ ଓଡ଼ିଆ ଭାଷା କହୁଁ, ଜାଣନ୍ତି, ସେଟା କେବଳ କିଛି ଶବ୍ଦର ସମାହାର ନୁହେଁ, ବରଂ ଏକ ବିଶାଳ ରତ୍ନଭଣ୍ଡାର। ତେବେ ଆଜିର ଏହି ଆଲୋଚନାରେ ଚାଲନ୍ତୁ ସେହି ରତ୍ନଭଣ୍ଡାରର ତାଲା ଖୋଲିବା ଆଉ ଆମ ଭାଷାର ପ୍ରତ୍ୟେକ ଶବ୍ଦ ପଛରେ ଲୁଚି ରହିଥିବା କାହାଣୀକୁ ଆବିଷ୍କାର କରିବା। କେବେ ଭାବିଛନ୍ତି କି, ଆମର ଏଇ ସାଧାରଣ କଥାବାର୍ତ୍ତା ଭିତରେ ହଜାର ହଜାର ବର୍ଷର ଇତିହାସ ଆଉ ସଂସ୍କୃତିର କାହାଣୀ ସବୁ ଲୁଚିକେ ରହିଛି? ସତ କହିବାକୁ ଗଲେ, ଆମେ ବ୍ୟବହାର କରୁଥିବା ପ୍ରତିଟି ଶବ୍ଦ ଜଣେ ଜଣେ ସମୟ ଯାତ୍ରୀ। ଆଚ୍ଛା, ଏଇ ସାଧାରଣ ବାକ୍ୟଟିକୁ ଟିକେ ଦେଖନ୍ତୁ। ମୋ ହାତରେ ଥିବା କଲମଟି ଟେବୁଲ ଉପରେ ଅଛି। ଏଥିରେ ତିନୋଟି ଶବ୍ଦକୁ ଅଲଗା ରଙ୍ଗ ଦିଆଯାଇଛି: ହାତ, କଲମ ଆଉ ଟେବୁଲ। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏ ତିନୋଟି ଯାକ ଶବ୍ଦ ପୂରାପୂରି ଅଲଗା ଅଲଗା ଜାଗାରୁ ଆଉ ଅଲଗା ଅଲଗା ସମୟ ଆସି ଆମ ଭାଷାରେ ମିଶିଛନ୍ତି। ତେବେ ଏମିତି କେମିତି ହେଲା? ଆସନ୍ତୁ, ଏହାରି ଭିତରକୁ ଯାଇ ବୁଝିବା। ଆଜି ଆମେ ଏହି ଶବ୍ଦ ରହସ୍ୟକୁ ବୁଝିବା ପାଇଁ ମୁଖ୍ୟତଃ ଚାରୋଟି ଦିଗ ଉପରେ ନଜର ପକାଇବା। ପ୍ରଥମେ ଶବ୍ଦର ଚାରି ମୂଳ ଉତ୍ସ, ତାପରେ ଆମ ଭାଷାକୁ ବିଦେଶୀ ଶବ୍ଦର ଆଗମନ, ଏହାପରେ ଅର୍ଥର ବିଭିନ୍ନ ରୂପ, ଆଉ ଶେଷରେ ଭାଷାର ଜୀବନ୍ତ ପରମ୍ପରା ବିଷୟରେ ଜାଣିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆମ ଯାତ୍ରାର ପ୍ରଥମ ପର୍ବ ଆରମ୍ଭ କରିବା। ଏଠାରେ ଆମେ ସେହି ଶବ୍ଦଗୁଡ଼ିକୁ ଦେଖିବା ଯାହାର ମୂଳ ଆମ ପ୍ରାଚୀନ ସଂସ୍କୃତ ଭାଷା ସହିତ ଯୋଡ଼ି ହୋଇ ରହିଛି। ପ୍ରଥମେ ଆସୁଛି ତତ୍ସମ ଶବ୍ଦ। ଦେଖନ୍ତୁ, ନାଁରୁ ହିଁ ସବୁ ସ୍ପଷ୍ଟ। ତତ୍ ମାନେ ତାହା ବା ସଂସ୍କୃତ, ଆଉ ସମ୍ ମାନେ ସମାନ। ତେଣୁ ଏଗୁଡ଼ିକ ହେଉଛି ଆମ ଭାଷାର ସେହି ଶୁଦ୍ଧ ରତ୍ନ ଯାହା ସଂସ୍କୃତରୁ ସିଧାସଳଖ, ବିନା କୌଣସି ପରିବର୍ତ୍ତନରେ ଆସିଛି, ଯେମିତିକି ନଦୀ, ପର୍ବତ, ଆକାଶ, ପିତା। ଏହାପରେ ଆସୁଛି ତଦ୍ଭବ ଶବ୍ଦ। ତଦ୍ରୁ ଭବ, ଅର୍ଥାତ୍ ସେଥିରୁ ଜାତ ବା ସଂସ୍କୃତରୁ ସୃଷ୍ଟି। ଏହି ଶବ୍ଦଗୁଡ଼ିକର ଜନ୍ମ ତ ସଂସ୍କୃତରେ, କିନ୍ତୁ ଶହ ଶହ ବର୍ଷ ଧରି ଲୋକଙ୍କ ମୁହଁରେ ବାରମ୍ବାର କୁହାଯାଇ ଠିକ୍ ଯେମିତି ପୁରୁଣା ମୁଦ୍ରା ଘୋରି ହୋଇଯାଏ, ସେମିତି ଏଗୁଡ଼ିକ ଟିକେ ବଦଳିଯାଇ ଏକ ନୂଆ ସରଳ ରୂପ ନେଇଛନ୍ତି। ଏହି ପରିବର୍ତ୍ତନର ଯାତ୍ରା ଏଠାରେ ବହୁତ ସ୍ପଷ୍ଟ। ଦେଖନ୍ତୁ, ସଂସ୍କୃତର ହସ୍ତ କିପରି ସମୟକ୍ରମେ ସରଳ ହୋଇ ଆମର ହାତ ପାଲଟିଛି, ସେହିପରି ଘୃତ ହୋଇଛି ଘିଅ ଆଉ ମତ୍ସ୍ୟ ପାଲଟିଛି ଆମର ମାଛ। ଏହା ହିଁ ଭାଷାର ଏକ ସୁନ୍ଦର ଜୀବନ୍ତ ବିବର୍ତ୍ତନ। ଏବେ ଆସନ୍ତୁ ସେହି ଶବ୍ଦମାନଙ୍କ ପାଖକୁ ଯେଉଁମାନଙ୍କର ସଂସ୍କୃତ ସହ କୌଣସି ସମ୍ପର୍କ ନାହିଁ। ଏଗୁଡ଼ିକୁ କୁହାଯାଏ ଦେଶଜ ଶବ୍ଦ, ଅର୍ଥାତ୍ ଆମ ନିଜ ଦେଶର, ଆମ ମାଟିର ନିଜସ୍ୱ ସମ୍ପଦ। ଏହାର ଚେର ଆମ ଓଡ଼ିଶାର ଆଦିମ ସଂସ୍କୃତି, ଯେମିତିକି ଆଦିବାସୀ ଏବଂ ଦ୍ରାବିଡ଼ ଭାଷା ଭିତରେ ଲୁଚି ରହିଛି। ଉଦାହରଣ ଦେଖିଲେ ଆହୁରି ସହଜରେ ବୁଝିହେବ। ଡିଙ୍କି ଓ ଟାଙ୍ଗିଆ ପରି ଶବ୍ଦର ମୂଳ ଆଦିବାସୀ ଭାଷାରେ ମିଳେ। ଏଣ୍ଡୁରି ପରି ଶବ୍ଦର ମୂଳ ଦ୍ରାବିଡ଼ ଭାଷାରେ। ଆଉ ଜିଅ କିମ୍ବା ଠେଙ୍ଗା ଭଳି କିଛି ଶବ୍ଦ ତ ଏତେ ପୁରାଣା ଯେ ଏହାର ଉତ୍ସ ଆଜି ବି ଗୋଟେ ରହସ୍ୟ। ଏଥିରୁ ହିଁ ଆମ ଭାଷାର ଗଭୀରତା କେତେ ତାହା ଜଣାପଡ଼େ। ଏବେ ଚାଲନ୍ତୁ ଆମ ଶବ୍ଦ ଭଣ୍ଡାରର ସେଇ କୋଠରୀକୁ ଯିବା, ଯେଉଁଠି ଦୂରଦେଶରୁ ଆସିଥିବା ଅତିଥି ଶବ୍ଦ ସବୁ ସାଇତା ହୋଇ ରହିଛି। ବାଣିଜ୍ୟ, ଶାସନ ଆଉ ସାଂସ୍କୃତିକ ଆଦାନପ୍ରଦାନ କେମିତି ଆମ ଭାଷାକୁ ଆହୁରି ସମୃଦ୍ଧ କରିଛି, ତାହା ଏଇଠୁ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଆଲମାରି, ଚାବି, ଏପରିକି ପାଉଁରୁଟି ପରି ଶବ୍ଦ ପର୍ତ୍ତୁଗୀଜ ନାବିକମାନେ ସାଙ୍ଗରେ ନେଇ ଆସିଥିଲେ। କଲମ ଓ ଖଜଣା ଭଳି ଶବ୍ଦ ଆରବୀ ପାରସୀ ପ୍ରଭାବରୁ ଆସିଛି। ଆଉ ମନେ ଅଛି, ଆମେ ଆରମ୍ଭରେ ଦେଖିଥିବା ଟେବୁଲ ଶବ୍ଦଟି? ହଁ, ସେଇଟା ଆସିଛି ଇଂରାଜୀରୁ। ସତରେ ପ୍ରତ୍ୟେକ ବିଦେଶୀ ଶବ୍ଦ ନିଜ ସହ ଗୋଟିଏ ଗୋଟିଏ ଇତିହାସ ନେଇ ଆସିଛି। ଶବ୍ଦ କେଉଁଠୁ ଆସିଲା, ସେ କଥା ତ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ଶବ୍ଦମାନେ ନିଜ ନିଜ ଭିତରେ କେମିତି ସମ୍ପର୍କ ରଖନ୍ତି। ଆଉ ବିଶ୍ୱାସ କରନ୍ତୁ, ଏ କାହାଣୀ ଆହୁରି ମଜାଦାର। ପ୍ରଥମେ ଦେଖିବା ପର୍ଯ୍ୟାୟବାଚୀ ଶବ୍ଦ। ଏମାନେ ହେଉଛନ୍ତି ଗୋଟିଏ ଭାବର ଅନେକ ରୂପ, ଯେମିତି ଅଗ୍ନିକୁ ଆମେ ନିଆଁ, ଅଣଲ ବା ପାବକ ମଧ୍ୟ କହିପାରୁ। ସେହିଭଳି ଆକାଶ ପାଇଁ ଗଗନ, ଅମ୍ବର, ନଭ। ଏହି ବିବିଧତା ହିଁ ଆମ ଭାଷାକୁ ଅଧିକ ସୁନ୍ଦର ଆଉ ଭାବପୂର୍ଣ୍ଣ କରେ। ତାପରେ ଆସେ ବିପରୀତାର୍ଥକ ଶବ୍ଦ। ଏମାନେ ପରସ୍ପରର ବିପରୀତ, ଠିକ୍ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ବିପରୀତ ଶବ୍ଦଗୁଡ଼ିକ କୌଣସି ବିଷୟକୁ ଅଧିକ ସ୍ପଷ୍ଟ କରିବାରେ ବହୁତ ସାହାଯ୍ୟ କରନ୍ତି, ଯେମିତି ଆୟର ବିପରୀତ ବ୍ୟୟ ଆଉ ପାପର ବିପରୀତ ପୁଣ୍ୟ। ଏବେ ଆସନ୍ତୁ ଭାଷାର ଏକ ମଜାଦାର ଖେଳ ଦେଖିବା। ଏହାକୁ କୁହାଯାଏ ସମୋଚ୍ଚାରିତ ଶବ୍ଦ। ଏମାନେ ଶୁଣିବାକୁ ପ୍ରାୟ ଏକାଭଳି, କିନ୍ତୁ ବନାନ ଆଉ ଅର୍ଥରେ ସମ୍ପୂର୍ଣ୍ଣ ଅଲଗା। ଯେମିତି କୂଳ, ଯାହାର ଅର୍ଥ ନଦୀ ତଟ, କିନ୍ତୁ ସାମାନ୍ୟ ବନାନ ବଦଳିଲେ କୂଳର ଅର୍ଥ ହୋଇଯାଏ ବଂଶ। ଦେଖିଲେ ତ, କେବଳ ଗୋଟିଏ ମାତ୍ରାର ଫରକ ଆଉ ଅର୍ଥ ପୂରାପୂରି ବଦଳିଗଲା। ଆଉ ଗୋଟିଏ ଉଦାହରଣ ଏହାକୁ ଆହୁରି ସ୍ପଷ୍ଟ କରିଦେବ। ଦିନ ଅର୍ଥାତ୍ ଦିବସ, କିନ୍ତୁ ସେଇ ଏକାଭଳି ଶୁଭୁଥିବା ଦିନର ଅର୍ଥ ହେଉଛି ଦରିଦ୍ର। ଉଚ୍ଚାରଣରେ ସାମାନ୍ୟ ଫରକ, କିନ୍ତୁ ଅର୍ଥରେ ଆକାଶ ପାତାଳ ତଫାତ୍। ଏବେ ଆସନ୍ତୁ ଦେଖିବା ଭାଷାର ବହୁରୂପୀକୁ, ଯାହାକୁ କୁହାଯାଏ ଅନେକାର୍ଥକ ଶବ୍ଦ। ଏଠାରେ ଶବ୍ଦ ଗୋଟିଏ, କିନ୍ତୁ ରୂପ ଅନେକ। ଯେମିତି କର ଶବ୍ଦକୁ ହିଁ ଦେଖନ୍ତୁ। ଏହାର ଗୋଟିଏ ଅର୍ଥ ହାତ, ଆଉ ଗୋଟିଏ ଅର୍ଥ ସୂର୍ଯ୍ୟଙ୍କ କିରଣ। ପୁଣି ଏହାର ଅର୍ଥ ସରକାରୀ ଖଜଣା ବା ଟ୍ୟାକ୍ସ। ତେବେ କେଉଁଟି କେଉଁ ଅର୍ଥ ହେବ, ତାହା କେବଳ ବାକ୍ୟର ପ୍ରସଙ୍ଗ ହିଁ କହିପାରିବ। ଆମେ ଆମର ଏହି ଶବ୍ଦଯାତ୍ରାର ପ୍ରାୟ ଶେଷରେ ପହଞ୍ଚିଗଲୁଣି। ଏତେ ସବୁ ଦେଖିବା ପରେ ଗୋଟିଏ କଥା ତ ସ୍ପଷ୍ଟ, ଆମ ଓଡ଼ିଆ ଭାଷାର ଶବ୍ଦଭଣ୍ଡାର ସତରେ କେତେ ବିବିଧ ଆଉ କେତେ ସମୃଦ୍ଧ। ତେବେ ମନେ ପକାନ୍ତୁ, ଆମେ ଶବ୍ଦର ଚାରୋଟି ମୁଖ୍ୟ ଉତ୍ସ ବିଷୟରେ ଜାଣିଲେ: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏହି ଚାରୋଟି ମଜବୁତ ସ୍ତମ୍ଭ ଉପରେ ହିଁ ଠିଆ ହୋଇଛି ଆମ ଓଡ଼ିଆ ଭାଷାରେ ଏହି ବିଶାଳ ସୌଧ। ଏସବୁରୁ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଭାଷା କେବେ ବି ପଥର ପରି ସ୍ଥିର ନୁହେଁ। ଏହା ଏକ ନଦୀ ପରି, ଏକ ଜୀବନ୍ତ ସତ୍ତା ପରି, ଯାହା ସବୁବେଳେ ଆଗକୁ ବଢ଼ୁଥାଏ, ନିଜକୁ ବଦଳାଉଥାଏ ଆଉ ଇତିହାସ ଆଉ ସଂସ୍କୃତିରୁ ନୂଆ ନୂଆ ଶବ୍ଦକୁ ନିଜ ଭିତରେ ମିଶାଇ ନେଉଥାଏ। ତେବେ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କ ପାଇଁ, ଆମ ଭାଷାର ଭବିଷ୍ୟତ କ'ଣ? ଟେକ୍ନୋଲୋଜି ଓ ବିଶ୍ୱାନର ଏହି ଯୁଗରେ ଆଗାମୀ ଦିନରେ ଆଉ କେଉଁ ନୂଆ ଶବ୍ଦ ଆସି ଏହି ରତ୍ନଭଣ୍ଡାରରେ ଯୋଡ଼ି ହେବ? କାରଣ ଏହି ଭାଷାର ଆଗାମୀ କାହାଣୀ ଆମେ ସମସ୍ତେ ମିଶି ହିଁ ଲେଖି